ନମସ୍କାର, ଆପଣମାନଙ୍କୁ ସରେନ୍ ଷ୍ଟାର ଜିକେ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା, ଗ୍ରାମରେ ନୂତନ ନଳକୂପ ବସାଇବା ପାଇଁ କିପରି ବିଡ଼ିଓଙ୍କ ନିକଟକୁ ଦରଖାସ୍ତଟିଏ ଲେଖାଯାଏ। ଆସନ୍ତୁ ସେହି ବିଷୟରେ ଜାଣିବା। ଲେଖିବା ମାନନୀୟ, ତାପରେ ଲେଖିବା ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ଖୁଣ୍ଟା, ମୟୂରଭଞ୍ଜ ମହୋଦୟ ଡଟ୍ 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 ସମୀପେଷୁ, ଧାନଘେରା ସରପଞ୍ଚଙ୍କ ଜରିଆରେ, ବିଷୟ ନଳକୂପ ବସାଇବା ନିମନ୍ତେ। ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ଭଡ୍ରାଡିହି ଗ୍ରାମର ଗ୍ରାମବାସୀ ବୃନ୍ଦ ଅଟୁ। ଆମ ଗ୍ରାମରେ ପ୍ରାୟ 4000 ଲୋକ ବସବାସ କରନ୍ତି। ଆମ ଗ୍ରାମରେ ଦୁଇଟି ପୋଖରୀ ଏବଂ ଗୋଟିଏ କୂପ ଅଛି। ଖରାଦିନେ କୂପର ଜଳ ଶୁଖିଯିବାରୁ ଲୋକମାନେ ପୋଖରୀର ଜଳକୁ ପାନୀୟ ଓ ରୋଷେଇ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଏହି ପୋଖରୀର ଜଳରେ ଗ୍ରାମବାସୀମାନେ ଗାଧାନ୍ତି ଓ ଗାଈ ଗୋରୁମାନଙ୍କୁ ବି ଗାଧାନ୍ତି। ଖରାଦିନେ ନଳକୂପ ଜଳ ଶୁଖିଯିବାରୁ ଲୋକମାନେ ପୋଖରୀ ଜଳକୁ ପାନୀୟ ଓ ରୋଷେଇ ଜଳ ରୂପେ ବ୍ୟବହାର କରିଥାନ୍ତି, ଯାହାଫଳରେ ଏହି ଗ୍ରାମର ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ମୁଁ ଏତିକି ବର୍ଣ୍ଣନା କରିଛି, ଆପଣମାନେ ଚାହିଁଲେ ଆହୁରି ମଧ୍ୟ ବର୍ଣ୍ଣନା କରିପାରିବେ। ତାପରେ ଲେଖିବା, ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଆମ ଗ୍ରାମରେ ଦୁଇଟି ନଳକୂପ ବସାଇଲେ ଆମ୍ଭେ ଚିର ଉପକୃତ ହେବୁ। ଇତି, ଡାହାଣ ସାଇଡ଼ରେ ଲେଖିବା ଆପଣଙ୍କର ବିଶ୍ୱସ୍ତ ଭଡ୍ରାଡିହି ଗ୍ରାମବାସୀ ବୃନ୍ଦ। ତାପରେ ଗାଁର ଲୋକମାନଙ୍କର ନାମ ଲେଖିବା: ରାମଚନ୍ଦ୍ର ରାଉତ, ରାମ ସିଂ, ହରି ବେହେରା, ଗୋପାଳ ସିଂ, ଭୀମ ନାୟକ। ତ ବାମ ପଟେ ଲେଖିବା, ନିଜ ଗ୍ରାମର ନାଁ ଲେଖିବା ଭଡ୍ରାଡିହି। ତାପରେ ତାରିଖ ଦେବା 14/11/2021। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।